ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା କାଳିଦାସ ରହସ୍ୟର ଚତୁର୍ଦ୍ଦଶ ଅଧ୍ୟାୟ କାଳିଦାସଙ୍କର ବ୍ରହ୍ମରାକ୍ଷସ ସହିତ ଗୋଟିଏ ରାତି ପରିବେଷଣ ପରଶୁରାମ ବେହେରା ମହାରାଜ ଭୋଜ ତାଙ୍କ ନଗର ବାହାର ଉପବନରେ ଏକ ସୁନ୍ଦର ଭବନ ନିର୍ମାଣ କଲେ ସେଥିରେ ତାଙ୍କ ମନପସନ୍ଦର ସମସ୍ତ ଜିନିଷ ଖଞ୍ଜା ଯାଇଥିଲା ରାଜାଙ୍କର ଅବସର ବିନୋଦନ ନିମନ୍ତେ ଯାହା ଯାହା ସୁଖ ସୁବିଧା ଦରକାର ସବୁ ସୁବିଧା ସେହି ଭବନରେ ଥାଏ ମାତ୍ର ଏହି ଭବନଟି ସମ୍ପୂର୍ଣ୍ଣ ହେବା ମାତ୍ରେ ସେଠାରେ ଏକ ବ୍ରହ୍ମ ରାକ୍ଷସ ଆସି ବାସ କଲା ଯାହାଫଳରେ ସେହି ଭବନରେ ସେ କୌଣସି ମଣିଷକୁ ରହିବାକୁ ଦିଏନି ସେଇ ଭବନରେ ଯିଏ ଶୋଇବାକୁ ଯାଏ ସେ ତାକୁ ଭକ୍ଷଣ କରେ ଏମିତି ଖବର ରାଜା ଜାଣିଲେ ବଡ଼ ବଡ଼ ଗୁଣିଆ ଡକେଇ ବ୍ରହ୍ମ ରାକ୍ଷସକୁ ଘରୁ ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କଲେ ହେଲେ ବ୍ରହ୍ମରାକ୍ଷସ ବଡ଼ ବଡ଼ ତାନ୍ତ୍ରିକମାନଙ୍କୁ ମଧ୍ୟ ଅପଦସ୍ତ କରିଦେଲା କେତେକ ମଧ୍ୟ ଭୟରେ ମୃତ୍ୟୁବରଣ କଲେ ଯେତେ ଚେଷ୍ଟା କଲେ ସୁଦ୍ଧା କେହି ହେଲେ ବି ସେ ବ୍ରହ୍ମ ରାକ୍ଷସକୁ ଘରୁ ବାହାର କରିପାରିଲେନି ଏଇ ବ୍ରହ୍ମ ରାକ୍ଷସ ଅଦ୍ଭୁତ ଆଚରଣ କରୁଥିଲା ସେଇ ଘରକୁ ଯିଏ ଶୋଇବାକୁ ଯାଏ ସେ ମନୁଷ୍ୟ ଭଳି କିଛି ଶ୍ଳୋକର ଅଂଶ କହୁଥାଏ ମାତ୍ର ତାହାକୁ କେହି ବୁଝିପାରୁନଥାନ୍ତି ତେଣୁ କେହି ଉତ୍ତର ଦେଇପାରନ୍ତି ନାହିଁ ରାକ୍ଷସ ତାକୁ ସାଙ୍ଗେ ସାଙ୍ଗେ ଖାଇ ଦେଉଥିଲା ଏମିତି କିଛି ଦିନ ବିଗତ ହେବା ପରେ ଭବନଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ଏସବୁ ଦେଖି କାଳିଦାସ ବିଚାର କଲେ କେମିତି ସେ ବ୍ରହ୍ମ ରାକ୍ଷସକୁ ଘରୁ ବାହାର କରିହେବ ସେ ଯାଇ ମହାରାଜ ଭୋଜଙ୍କୁ କହିଲେ ମହାରାଜ ମୋତେ ଯାହା ଜଣାଯାଉଛି ଏଇ ବ୍ରହ୍ମ ରାକ୍ଷସ ପୂର୍ବଜନ୍ମରେ ମଣିଷ ଥିଲା ଏବଂ ମହାପଣ୍ଡିତ ମଧ୍ୟ ଥିଲା କୌଣସି କୁକର୍ମ ଯୋଗୁଁ ବୋଧେ ଏଇ ରାକ୍ଷସ ଜନ୍ମ ପାଇଛି ଏଣୁ ଏହାକୁ ମନ୍ତ୍ର ଦ୍ୱାରା ନୁହଁ ଶାସ୍ତ୍ରାର୍ଥ ଦ୍ୱାରା ଜିଣିବାକୁ ହେବ সেই ভবন আজ রাতে মতো পাই আপনার অনুমতি দিব কালিদাস পাখর এই কথা শুনে প্রথমে তো রাজা মনা করেদেলে কিন্তু কালিদাস বহু প্রকার বুঝেবা পরে রাজা তা কথা কাটি পারে নি শেষে অনুমতি দেদিন রাতে সেই ভবন সইলে। রাতির প্রথম প্রহরের ব্রহ্ম রক্ষস আস পচালা রাক্ষসর নিয়ম হচ্ছি রাতে য ঘরে শোথ এক সূত্ৰ পচাৰিব যদি উপযুক্ত উত্তৰ নমি তেবে সেই মন খাইদব যেতিয়া কাদা শৈথবাৰ সেই দেখিলা তুমি ৰাক্ষস পচাৰিলা স্বে হেতু অৰ্থাৎ সমস্তৰ দুই ব্ৰহ্ম ৰাক্ষস মনৰ কথা কোনো বুজি কাদাছ তুৰন্ত উত্তৰ দেমতি কুমতি সম্পদা পতি হেতু অৰ্থাৎ সমস্তৰ সুমতি আও কুমতি এই দুই গোটেই সম্পতি एवं विपत्ति यहाँ कारण स्वरूप ए उत्तर पावा ब्रह्मराक्षस कालिदासु निराश होला आउँछु चाहिगलातिर द्वितीय प्रहरी ब्रह्मराक्षस आसि कालिदासे पहचला एवं प्रश्न कला वृद्ध युवा अर्थात वृद्ध युवा सहित ए प्रश्न शुनि कालिदास तुरंत उत्तर देले सह सरिचयात तेज्यते कमिनिभि अर्थात ଯଦି ଯୁବା ପୁରୁଷ ସହିତ ପରିଚୟ ହୁଏ ତେବେ ସ୍ତ୍ରୀ ବୃଦ୍ଧକୁ ଛାଡ଼ି ଚାଲିଯାଇଥାଏ ଏ ଉତ୍ତର ଶୁଣିବା ପରେ ରାକ୍ଷସ ମନରୁ କାଳିଦାସଙ୍କୁ ଖାଇବାର ଆଶା ମଉଳିଗଲା ଏଣୁ ସେ ସେଠାରୁ ଚାଲିଗଲା ପୁଣି ସେ ରାତିର ତୃତୀୟ ପ୍ରହରରେ ଆସି ପହଞ୍ଚିଲା କାଳିଦାସଙ୍କ ପାଖରେ ଆଉ ଗୋଟିଏ ପ୍ରଶ୍ନ କଲା ଏକା ଗୋତ୍ରେ ଅର୍ଥାତ୍ ଗୋତ୍ରରେ ଏକମାତ୍ର ସାଙ୍ଗେ ସାଙ୍ଗେ କାଳିଦାସ ଉତ୍ତର ଦେଲେ ସଦ୍ଭବତୀ ପୋମାନ୍ ଜ কুটুম্বং বিভর্ অর্থাৎ সম্পূর্ণ কুটুম্বরে কুটুম্ব পোষণকারী হি একমাত্র পুরুষ এথর মধ্য রাক্ষস নিশ হয়ে ফেগলা রাতের চতুর্থ প্রহরের পি আসি পচারা স্ত্রী পুংবৎ অর্থাৎ স্ত্রী পুরুষ সদৃশ ব্রহ্ম রাক্ষসের প্রশ্ন শুনে কালিদাস উত্তর দে প্রভবতী যথান্ধি গে হং বিং অর্থাৎ

প্ৰভৱতী যি ৰাক্ষি গোটেই প্ৰশ্নৰ সঠিক উত্তৰ পাই দিন পাই গৃহ ছীৰাপদৰে যাই ভোজৰাজ নিকটৰে পঁচিলে ৰাজা কাদ দেখি বহুত খুচি হেলে আত ৰাতিৰ সমস্ত বৃদ্ধ শুনি কাদা প্ৰশংসা কৰিব ବହୁ ଧନରତ୍ନ ଉପହାର ଦେଲେ ତା ପରଦିନ ସେଇ ଭବନ ପ୍ରବେଶ ନିମନ୍ତେ ରାଜା ଭୋଜ ସମସ୍ତ ପ୍ରକାର ଆୟୋଜନ କଲେ ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆସିବୁ ସେତେବେଳେ ଯାଏ ବିଦାୟ ଦିଅନ୍ତୁ ନମସ୍କାର ନମସ୍କାର ଶ୍ରୋତା ବନ୍ଧୁ ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ ଆପଣଙ୍କ ମନକୁ ଛୁଇଁଥାଏ ତେବେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ পোন স্ক্ইট কৰি প বেল লাইকন কো দবেই বা পাইন কে বেবি ফুলি বেনি যায় জগন